ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାପା ନେଇ ଆସିଥିଲେ ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ପିତା ଶାଗ। ମୁଁ ତାକୁ କିପରି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିବା। ଏହାକୁ ଭଲ ଭାବରେ ବାଟି ନେବା। ବାଟି ନେଲା ପରେ ଏଥିରେ କିଛି କୁରା ହେଇଥିବା ଆଳୁକୁ ମିଶାଇବା ଆଉ ତାପରେ କଟା ହେଇ ରଖା ହେଇଥିବା ପିଆଜକୁ ଦେବା ଆଉ ଆବଶ୍ୟକ ଅନୁସାରେ ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇବା। ଏ ଶାଗର ବହୁତ ଉପକାରିତା ରହିଛି ସାଙ୍ଗମାନେ। ଏହାକୁ ଖାଇଲେ ଦେହ ପାଇଁ ବହୁତ ଭଲ। ଏହାକୁ ଭଲ ଭାବରେ ମିଶାଇ ତେଲ ଗରମ ହେଲା ପରେ ଏହାକୁ ଗୋଟେ ଗୋଟେ କରି ଏମିତି ଭଲ ଭାବରେ ପକାଇବା। ତେଲଟା ଯେତେ ମାନେ ଅଧିକା ଗରମ ଥିବ, ବଡ଼ାଟା ଠିକ୍ସେ ଭଲସେ ଉଠିବ। ଏବେ ଆମର ବଡ଼ାଟି ହେଇସାରିଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପିତା ଶାଗର ବଡ଼ା। ସତରେ ସାଙ୍ଗମାନେ, ୟାକୁ ଖାଇଲେ ନା ବହୁତ ସୁନ୍ଦର ଟେଷ୍ଟ ଲାଗେ। ମୋତେ ତ ଏ ଶାଗ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗେ ଖାଇବା ପାଇଁ। ତାପରେ ଡାଲମା କରିବା ପାଇଁ ମୁଁ କିଛି ତାପରେ ମୁଗ ଡାଲି ବନେଇବା ପାଇଁ ମୁଁ ପ୍ରଥମେ ଡାଲିକି ଭାଜି ନେଲି। ତାପରେ ଡାଲିକୁ ସିଝିବା ପାଇଁ ପ୍ରେସରରେ ଦେଇଦେଲି। କାଟିକି ରଖିଥିବା ସବୁ ପ୍ରକାର ପରିବାକୁ ସେଥିରେ ମିକ୍ସ କରିଦେଲି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀକୁ ପକାଇଦେଲି। ତାପରେ ଆକୁ ସିଝିବା ପାଇଁ କିଛି ସମୟ ଡାଲି ସିଝିଗଲା ପରେ ତେଲ, ଫୁଟଣ, ଶୁଖିଲା ଲଙ୍କା, ଅଦାର ଗୋଟିଏ ଛୁଙ୍କ ପ୍ରସ୍ତୁତ କଲି। ଅଦାଟା ଭଲସେ ଭାଜିଦେଲେ ନା ତା'ର ପିତା ଅଂଶଟା ଚାଲିଯାଏ, ଡାଲମାଟା ବହୁତ ଟେଷ୍ଟ ବି ହେଇଥାଏ। ମୁଁ ଡାଲମା ବଘାରି ଦେଲି। ତାପରେ କୁଟିକି ରଖିଥିବା ଜିରା ଗୁଣ୍ଡକୁ ତା ଉପରେ ପକାଇଦେଲି। ଏବେ ମୋର ଡାଲମା ପ୍ରସ୍ତୁତ ହେଇଗଲା। ତାପରେ କଲରା ଚିପ୍ସ ବନାଉଥିଲି। ଆମ ପୁଅକୁ ଟିକେ ଖାଇବା ପାଇଁ ଦେଲି, ଖାଇକି କହୁଛି ବଢ଼ିଆ ଲାଗିଲା। ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।